ଶୀତଦିନେ ଫୁଲକୋବିର ଚାହିଦା ବେଶୀ। ଫୁଲକୋବି ଝୋଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି। କିଏ ଭାଜି ଖାଏ, କିଏ ରାନ୍ଧି ଖାଏ, ଆଉ କେତେକ ତ ଫୁଲକୋବି ଚିଲ୍ଲି ମଧ୍ୟ ବନେଇଥାନ୍ତି। ଆଜି ମୁଁ ଫୁଲକୋବିର ତରକାରୀ ବନାଉଛି ଆମ ଗାଉଁଲି ଢାଞ୍ଚାରେ। ପ୍ରଥମେ ଫୁଲକୋବିକୁ କାଟି ମୁଁ ହଳଦୀ ପାଣିରେ ବତୁରେଇ ଦେଲି ଆଉ ତାକୁ ଛାଣି ମୁଁ କଡ଼େଇରେ ତାକୁ ଭାଜି ନେଲି। ତାପରେ ଆଳୁକୁ ଭାଜି ସାରିଲା ପରେ ମୁଁ କଡ଼େଇରେ କିଛି ତେଲ ଦେଇ ସେଥିରେ ଜିରା ପକାଇଥିଲି ଆଉ ଜିରା ଫୁଟିଗଲା ପରେ ପିଆଜ ପକାଇ ତାକୁ ଭାଜି ନେଲି। ତାପରେ ଅଦା ରସୁଣ ବଟାକୁ ପକାଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର ଆଉ ମେଥି ପତ୍ର ଦୁଇଟା ପକାଇ, ଟମାଟୋ ଦୁଇଟା ପକାଇ ମଧ୍ୟ ତାକୁ ଭଲ ଭାବରେ କଷି ପାଣି ଦେଇ ଫୁଟାଇ ନେଲି। ପାଣି ଫୁଟି ସାରିଲା ପରେ ମୁଁ ସିଝି ଯାଇଥିବା ଆଳୁ ଆଉ କୋବିକୁ ପକାଇ କିଛି ସମୟ ପାଇଁ ଫୁଟାଇ ନେଲି, ଯାହାକି ମୋର ବେଶୀ ସମୟ ଲାଗିଲାନି ଆଉ ଜଲ୍ଦି ହେଇଗଲା। ତାପରେ ମୁଁ ଟିକେ ଗରମ ମସଲା ଆଉ ଚୁନ ଚୁନ କରି ଧନିଆ ପତ୍ରକୁ ପକାଇ ରେଡ଼ି କରିଥିଲି ମୋର କୋବି ତରକାରୀ। କେମିତି ଲାଗୁଛି ମୋ କୋବି ତରକାରୀ, ନିଶ୍ଚୟ ଜଣାଇବେ।